ଏବେ ଆଜିର ନାଟକ ମୁକୁନ୍ଦ ବିଷୟରେ ପଦେ। ଟେନସନ୍ ବହୁଳ ଜୀବନଚର୍ଯ୍ୟା ଭିତରେ ମୁଚୁକୁନ୍ଦ ଭଳି ଚରିତ୍ରମାନେ ସମାଜର ତାଡ଼ନାରେ ପେଶି ହୋଇ ଯାଉଥିବା ବେଳେ ନିଜ ସୁଖ ଦୁଃଖର ସଂସାରକୁ ମୁଚୁମୁଚୁ ହସି ଟାଣି ନେବାକୁ ପ୍ରୟାସ ଜାରି ରଖିଥାନ୍ତି। ସମାଜର ଉତ୍ଥାନ ପତନ ଭିତରେ ମୁଚୁକୁନ୍ଦର ସୁଖର ସଂସାରରଥ ଗଡ଼ି ଚାଲିଥିବା ବେଳେ ସୁଖର ମୁଖା ପିନ୍ଧି ଦୁଃଖର କାରଣଟିଏ ଧସେଇ ପଶେ ମୁଚୁକୁନ୍ଦର ସୁଖର ସଂସାର ଭିତରେ। ମୁଚୁକୁନ୍ଦର ସୁଖର ସଂସାରରେ ଝଡ଼ର ମିନି ସୁନାମିଟିଏ ଲହଡ଼ି ଭାଙ୍ଗେ ଧୋଇଯାଏ ମୁଚୁକୁନ୍ଦର ସୁଖ ସଂସାରର ସାହାଭରସାର ବିଶ୍ୱାସ ଟିକକ। ମୁଚୁକୁନ୍ଦର ଦୃଢ଼ ମାନସିକତା କେମିତି ମୁଚୁକୁନ୍ଦକୁ ଟେନସନ୍ରୁ ନୋ ଟେନସନ୍କୁ ନେଇ ଆସେ, ଏ ହେଉଛି ନାଟକର ବିଷୟବସ୍ତୁ। ଶ୍ରୀଧର ମାର୍ଥାଙ୍କ କାହାଣୀକୁ ନାଟ୍ୟରୂପ ଦେଇଛନ୍ତି ନାଟ୍ୟକାର ଅନ୍ତର୍ଯ୍ୟାମୀ ସର୍ଘରିଆ। ନାଟ୍ୟ ନିର୍ଦ୍ଦେଶନାରେ ଶ୍ରୀଧର ମାର୍ଥା ଥିବାବେଳେ କାର୍ଯ୍ୟକାରୀ ନିର୍ଦ୍ଦେଶକର ଦାୟିତ୍ୱ ତୁଲାଉଛନ୍ତି ମାନସ ମିଶ୍ର।